ମୁଁ ତ ସବୁ ଭାଷଣ ଆରମ୍ଭ କରୁଛି ଜୟ ଜଗନ୍ନାଥ କହି, ଜଗନ୍ନାଥକୁ ନେଇ ସାରା ଓଡ଼ିଶା କରୁଛି, ସେଥିରେ ଆପଣ କ'ଣ ଜଗନ୍ନାଥକୁ ନେଇ କରୁନାହାନ୍ତି? ମୁଁ ତ ସବୁ ଭାଷଣ ଆରମ୍ଭ କରୁଛି ଜୟ ଜଗନ୍ନାଥ କହି, ଭଲ ଜୟ ଜଗନ୍ନାଥକୁ ଆମେ ଜୟ ଜଗନ୍ନାଥଙ୍କୁ ସ୍ମରଣ କରି ଯେଉଁ ଲୋକ କ୍ୟାମ୍ପେନ୍ କରୁଛି ନିଶ୍ଚିତ ଭାବରେ ସେ ଭଲ କଥା କରିବ, ଏ ବିଶ୍ୱାସ ତ ରଖିବା। କାରଣ ଜଗନ୍ନାଥଙ୍କ ନାଁ ନେଇକି ଖରାପ କାମ କିଏ କରିବ କି? କଲେ ଜଗନ୍ନାଥ ତାକୁ ଦଣ୍ଡ ଦେବେନି। ବିରୋଧୀ ଲୋକଙ୍କ କାମ ହେଲା ବିରୋଧ କରିବା, ଆଉ ବିରୋଧ କରିକି ସଫଳ ନହେଲେ ଟିକିଏ ପାଗଳା ହୋଇଯିବା, ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ତ ସବୁ ଭାଷଣ ଆରମ୍ଭ କରୁଛି ଜୟ ଜଗନ୍ନାଥ କହି, ଜଗନ୍ନାଥକୁ ନେଇ ସାରା ଓଡ଼ିଶା କରୁଛି, ସେଥିରେ ଆପଣ କ'ଣ ଜଗନ୍ନାଥକୁ ନେଇ କରୁନାହାନ୍ତି? ମୁଁ ତ ସବୁ ଭାଷଣ ଆରମ୍ଭ କରୁଛି ଜୟ ଜଗନ୍ନାଥ କହି, ଭଲ ଜୟ ଜଗନ୍ନାଥକୁ ଆମେ ଜୟ ଜଗନ୍ନାଥଙ୍କୁ ସ୍ମରଣ କରି ଯେଉଁ ଲୋକ କ୍ୟାମ୍ପେନ୍ କରୁଛି ନିଶ୍ଚିତ ଭାବରେ ସେ ଭଲ କଥା କରିବ, ଏ ବିଶ୍ୱାସ ତ ରଖିବା। କାରଣ ଜଗନ୍ନାଥଙ୍କ ନାଁ ନେଇକି ଖରାପ କାମ କିଏ କରିବ କି? କଲେ ଜଗନ୍ନାଥ ତାକୁ ଦଣ୍ଡ ଦେବେନି। ବିରୋଧୀ ଲୋକଙ୍କ କାମ ହେଲା ବିରୋଧ କରିବା, ଆଉ ବିରୋଧ କରିକି ସଫଳ ନହେଲେ ଟିକିଏ ପାଗଳା ହୋଇଯିବା, ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।